ପଡ଼ି ମନ ଭିତରେ ଆସେ ସେହି ବ୍ୟକ୍ତି ଚଣ୍ଡାଳ, ଯେଉଁ ବ୍ୟକ୍ତି ଚଣ୍ଡାଳ ଯିଏ ଭଗବାନଙ୍କର ନାମ ନ ଧରେ ସିଏ ହେଉଛି ଚଣ୍ଡାଳ। ଆଉ ସେହି ଲୋକ ଚଣ୍ଡାଳ ନୁହେଁ, ଚଣ୍ଡାଳ ଚଣ୍ଡାଳ ନହେ ଯଦି କୃଷ୍ଣ ବୋଲି, ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ କୃଷ୍ଣ ରାମ ରାମ ହରି ହରି ଗୋବିନ୍ଦ ଗୋପାଳ ଜଗନ୍ନାଥ ବଳଭଦ୍ର ହେଉଥିବ, ବିପ୍ର ନହେ ବିପ୍ର ଯଦି ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବ କିନ୍ତୁ ଜୀବନରେ ସତ୍କର୍ମ କରିବ ନାହିଁ ସିଏ ହେଉଛି ଚଣ୍ଡାଳ। ଗୋଟେ ସୁନ୍ଦର କଥା ଉପସ୍ଥାପନ କରିଦେଲେ ଚୈତନ୍ୟ ଚରିତାମୃତରେ ଏ କଥାଟି। ପ୍ରକୃତରେ ଭଗବାନଙ୍କୁ ପାଇବା ପାଇଁ ଆମେ ଚିନ୍ତା କରିଛେ, କାଠ ଭିତରେ ଭଗବାନ ଅଛନ୍ତି, ପାଷାଣ ଭିତରେ ଭଗବାନ ଅଛନ୍ତି, ମାଟି ଭିତରେ ଭଗବାନ ଅଛନ୍ତି। ହଁ, ଭଗବାନ ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ। କିନ୍ତୁ ଗୋଟିଏ କଥା, ସେ ପଥର ମଧ୍ୟ ଭଗବାନ ହେଇଯିବେ, ସେ କାଠ ଭଗବାନ ହେଇଯିବେ, ସେ ମୃତ୍ତିକା ଭଗବାନ ହେଇଯିବେ। ଦୁର୍ବାସନ ଗୁଡ଼ାକ ମୋର ସମ୍ପୂର୍ଣ୍ଣ ଦେହକୁ ଦହନ କରିଦେଉଛି, ମୋତେ ଟିକେ ବିଶ୍ରାମ ଦିଅ ପ୍ରଭୁ, ଆପଣଙ୍କର ପାଦ ପଦ୍ମ ତଳେ ମୋତେ ଟିକେ ଆପଣଙ୍କ ଗୁଣରେ ଲଗେଇ ଦିଅ, ମୋ ଏ ଭଙ୍ଗା ଗଦଳା ନାବକୁ ନେଇକରି ଆପଣଙ୍କ ନିକଟକୁ ଚାଲିଯାଅ। ଜୀବନ କାଳ ଭିତରେ ନିଶ୍ଚିତ ଭାବରେ ଭଗବାନ ଆମର କି ଆପଣାର ହେଇଯିବି ଦେଖୁଛନ୍ତି ତ, ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ସହିତ ସାଧୁମାନେ, ସେମାନଙ୍କୁ ସାଧୁ କୁହାଯିବନି, ସାଧୁଙ୍କର ଆଉ କିଛି ଉର୍ଦ୍ଧ୍ୱ ପଦଧୂତି ଅଛି। ଆପଣମାନେ ସେହି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରୁଥାନ୍ତୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଦେଖିଥିଲେ ବଡ଼ ସଙ୍କଟୁ ପ୍ରୋଟୋକଲ୍ ଭାଙ୍ଗି ଦୌଡ଼ିଲେ,
ମଧ୍ୟ ହାତ ଯୋଡ଼ୁଛନ୍ତି। ଚିହ୍ନା ଚିହ୍ନା ଲୋକମାନେ ଦୂରରୁ ଥାଇ ନମସ୍କାର ଜଣାଉଛନ୍ତି ପ୍ରଭୁ ଜଗନ୍ନାଥ। ଏବଂ ଏପଟେ ବଳଭଦ୍ରଙ୍କର ରଥ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଏ ବଳଭଦ୍ର ରଥଙ୍କ ନିକଟକୁ ଏବେ ତୁଳସୀ ଆସୁଥିଲେ, ପଦ୍ମଫୁଲ ଆସୁଥିଲେ। ଅଦ୍ଭୁତ ଏ ମହାମହିମ, ଅଦ୍ଭୁତ କର୍ମା ଏ ମହାମହିମ। ଏବଂ ଏଭଳି ଓଡ଼ିଶାର ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କେନ୍ଦ୍ର ସରକାରଙ୍କ ନିକଟରେ ଅଛନ୍ତି ଏବଂ ସମଗ୍ର ଦେଶର ଦାୟିତ୍ୱ ନେଇଛନ୍ତି। ଜଗନ୍ନାଥଙ୍କର ଏବେ ଚିତା ଲାଗିଗଲା, ଜଗନ୍ନାଥଙ୍କର ମୁଖ ଟିକେ ମଳିନ ପଡ଼ିଲା ଭଳିଆ ଦେଖାଗଲା ତ ନାହିଁ ନାହିଁ, କର୍ପୂର ରେଖୟା ଭିତରେ ହେବ, ପୁଣି କର୍ପୂର ପୋଛା ହେଇଗଲେ ଦେଖନ୍ତୁ କି ପଦ୍ମଫୁଲ ଆସିଗଲା। ଏ ପଦ୍ମଫୁଲ ବାହାରେ ବଡ଼ ଖାଉଣ୍ଡ ବଡ଼ ସାହାନ୍ତ ବଡ଼ଭଦ୍ର ବଡ଼ ଚମତ୍କାର ଭାବରେ ସଜେଇ ହେଉଛନ୍ତି। ଜଗଦଗୁରୁ ଶଙ୍କରାଚାର୍ଯ୍ୟ ହାତ ଦେଖିଦେଇ ଜନତା ଜନାର୍ଦ୍ଦନଙ୍କ ପ୍ରଣତି ଜଣାଉଛନ୍ତି, କାରଣ ଲୋକମାନେ ମଧ୍ୟ ଦୂରରୁ ଥାଇ ପ୍ରଣତି ଜଣାଉଛନ୍ତି। ତାଙ୍କ ସହିତ ଆମର ବିଭିନ୍ନ ପ୍ରକାର ସାଧୁ ସନ୍ଥମାନେ ଶଙ୍କରାଚାର୍ଯ୍ୟ କିଭଳି ଭାବରେ ବୟସ ହୋଇଗଲାଣି, ତେଣୁ ଧୀରେ ଧୀରେ ଚାର ମାଳ ଦେଇ ତଳକୁ ଓହ୍ଲେଇ ଆସୁଛନ୍ତି। ଏବଂ ଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ମହମୁଦ୍ଗର ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କର ମହମୁଦ୍ଗର ଆପଣମାନେ ଦେଖିବେ, ଯାହା ମୁଁ ଯାହା ପୂର୍ବରୁ କିଛି କହିଥିଲି, କିଏ ତୁମର ପୁଅ କିଏ ତୁମର ଝିଅ କିଏ ତୁମର ସ୍ତ୍ରୀ କିଏ ତୁମର ସ୍ୱାମୀ, ଠିକ ସେହିଭଳି ଭାବରେ ଗୋଟିଏ କଥା କେବଳ ଭଜନ କର, ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତି। ଓ ଆଜି ସେଇ ଶଙ୍କରାଚାର୍ଯ୍ୟ ଚାଲି ନ ପାରୁଥିଲେ ମଧ୍ୟ, ବୟସ ଅଧିକ ହୋଇଥିଲେ ମଧ୍ୟ, ଧୀରେ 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 ଏ ଲୋକଙ୍କର ଗହଳରେ ଆଗେଇ ଆଗେଇ ଯାଉଛନ୍ତି। ଏପଟେ ମହାମହିମଙ୍କ ସହିତ ରାଜ୍ୟପାଳ ଏବଂ ଆମର କେନ୍ଦ୍ରମନ୍ତ୍ରୀ କିଛି କଥୋପକଥନରେ ବ୍ୟସ୍ତ। ଏପଟେ ରଥତ୍ରୟ, ଇଏ ରଥତ୍ରୟକୁ ଦେଖିଦେଲେ ମନ ଭିତରେ ଆସେ ଯେ ଜୀବନରେ ଏ ରଥତ୍ରୟରେ ଯିଏ ବସିଛନ୍ତି ମୁରବୀ ସିଏ ହେଉଛନ୍ତି ବଳଭଦ୍ର। କିନ୍ତୁ ଏପଟେ ଦେଖୁଛନ୍ତି ପୁନର୍ବାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଗକୁ ଆଗକୁ ଚାର ମାଳ ଦେଇ ଚଢ଼ୁଛନ୍ତି ମା ସୁଭଦ୍ରାଙ୍କର ରଥରେ। ସେ କାମ୍ପିଲ୍ୟବାସିନୀ, ସେ ପ୍ରବାସରେ, ସେ ପ୍ରମାଦରେ ଏବଂ ଦେହିମେ ହରିପଦ ଯୁଗରେ, ଏବଂ ଯେଉଁ ସୁଭଦ୍ରାଙ୍କୁ ଆମେ ସବୁବେଳେ ସ୍ତୁତି କରି ଜଣାଉଥାଉ, ହେ ମା ଭକ୍ତି ଏବଂ ମୁକ୍ତି ଆମକୁ ହରିପଦ ଯୁଗରେ ଦେବା ପାଇଁ ତାଙ୍କ ନିକଟରେ ଆମେ ପରଦୂର ପୂର୍ବକ ସବୁବେଳେ ଜଣାଉଥାଉ। ହେ ସୁଭଦ୍ରା ମା, ତୁମେ ହେଉଛ ଭଦ୍ରଦାୟିନୀ, ତୁମେ ହେଉଛ କଲ୍ୟାଣଦାୟିନୀ, ତୁମେ ହେଉଛ ଏ ସମଗ୍ର ଜଗତର ଭଦ୍ରକାଳୀ। ତେଣୁ ହେ ମା ତୁମକୁ ବାରମ୍ବାର ବାରମ୍ବାର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପରି ଭାବରେ ରାଜା ଗଜପତି ରାଜା ଆସନ୍ତି ଇନ୍ଦ୍ର ଭାବରେ ଏବଂ ଉପେନ୍ଦ୍ର ଭାବରେ ଶ୍ରୀ ଜଗନ୍ନାଥ ଯଦି ଇନ୍ଦ୍ର ଉପେନ୍ଦ୍ରଙ୍କ ଦର୍ଶନ ହୋଇଥାଏ, ତେଣୁ ସେହିପରି ଭାବରେ ଆଜି ମହାପ୍ରଭୁ ଯିଏକି ହେଉଛନ୍ତି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଗୁରୁ, ତେଣୁ ତାଙ୍କ ପାଖକୁ ଆସୁଛନ୍ତି ଜଗତ ଗୁରୁ ବିଶ୍ୱାନନ୍ଦ ସରସ୍ୱତୀ। ତେଣୁ ସେ ହେଉଛନ୍ତି ଧର୍ମର ରକ୍ଷକ, ଧର୍ମର ସଂସ୍ଥାପକ ଏବଂ ଏହି ଯେଉଁ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ମୂର୍ତ୍ତି ମଣ୍ଡପର ସେ ହେଉଛନ୍ତି ସ୍ଥାୟୀ ସଭାପତି। ଜୟ ଶ୍ରୀ ଜଗନ୍ନାଥ, ମତ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ ନମଃ। ତେଣୁ ସେହି ପରମ ଗୁରୁ, ସେହି ମହାଗୁରୁ ଯିଏକି ହେଉଛନ୍ତି ଆଜି ଶଙ୍କରାଚାର୍ଯ୍ୟଙ୍କର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ଭାବରେ ସେହି ବିଶ୍ୱାନନ୍ଦ ସରସ୍ୱତୀ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ସେ ତିନିଟି ରଥରେ ତିନି ଦିଅଙ୍କୁ ଦର୍ଶନ କରିବେ। ପ୍ରଥମେ ବଡ଼ ଖାଉଣ୍ଡ ବା ସେହି ଦେବତୀ ରମଣ କଳାୟୁଧ ହଳମୁଖଳ ଥାଇ ସେହି ବଡ଼ ଖାଉଣ୍ଡ ସେହି ବଳଭଦ୍ରଙ୍କୁ ଦର୍ଶନ କରିବା ପରେ ସେ ସୁଭଦ୍ରିକାଙ୍କୁ ଦର୍ଶନ କରୁଛନ୍ତି ଏବଂ ତତ୍ପରେ ସେହି ଚାରମାଳରୁ ଓହ୍ଲେଇଲା ପରେ ତୁଳସ୍ତ ସେହି
ସଚରାଚରମ ତତ୍ପଦମ ଦର୍ଶନ ଏ ନ ତସ୍ମୈ ଶ୍ରୀ ଗୁରବେ ନମଃ। ସଦା ସର୍ବଦା ଏ ଶାସ୍ତ୍ରରେ ଏ ଦେଶରେ ଏ ହିନ୍ଦୁ ଦେଶରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସଦା ସର୍ବଦା ଗୁରୁଙ୍କୁ ପୂଜା ରହିଛି। ତେଣୁ ଗୁରୁ ପୂଜା ଛଡ଼ା ଆଉ କିଛି ନାହିଁ। ତେଣୁ ଏଠି ହରି ଏବଂ ହରଙ୍କର ସାକ୍ଷାତ ହେଉଛି। ମହାପ୍ରଭୁ ବିଷ୍ଣୁଙ୍କର ଅବତାର ହୋଇଥିବା ବେଳେ କୃଷ୍ଣଙ୍କର ଅବତାର ଭାବରେ ଶିବଙ୍କର ଅବତାର ଭାବରେ ବର୍ତ୍ତମାନ ଉତ୍କଳ ପ୍ରସଙ୍ଗର ଯେଉଁ ରଥଯାତ୍ରା ବିଶିଷ୍ଟାଙ୍କ ଯେଉଁ ମାନ୍ୟଗଣ୍ୟ ଆମର ମହାମହିମ